ମିଠୁ ଏବଂ ଚିକ୍ଲୁର ବନ୍ଧୁତା ଏପିସୋଡ୍ 6 ପିଜୁଳି ଚୋରି। ମିଠୁ ଏବଂ ଚିକ୍ଲୁ ପୂର୍ବରୁ ଆମ୍ବ ଚୋରିରେ ତାଙ୍କ ବନ୍ଧୁତା ଏବଂ ଟିମ୍ ୱାର୍କର ଶକ୍ତି ଦେଖାଇଥିଲେ। ଏବେ ତାଙ୍କର ନୂଆ କାହାଣୀରେ ପିଜୁଳି ତୋଳିବାର ଏକ ବଡ଼ ଚ୍ୟାଲେଞ୍ଜ ପାଇଥିଲେ। ଗଛରେ ଏକ ପାଚିଲା ପିଜୁଳି ଥିଲା, କିନ୍ତୁ ସେହି ପିଜୁଳିକୁ ଗୋଟିଏ ଚତୁର ଗୁଣ୍ଡୁଚିମୂଷା ଜଗି ବସିଥିଲା। ଏହି ମଜାଦାର କାହାଣୀରେ ଜାଣନ୍ତୁ କିପରି ମିଠୁ ଏବଂ ଚିକ୍ଲୁ ତାଙ୍କ ଚତୁରତାର ସହ ସବୁ ବାଧାକୁ ହରାଇ ବନ୍ଧୁତାର ଶକ୍ତିକୁ ପ୍ରମାଣ କରିଲେ। କାହାଣୀର ଆରମ୍ଭ। ସୁନ୍ଦର ସକାଳ ଥିଲା। ମିଠୁ ଏବଂ ଚିକ୍ଲୁ ଜଙ୍ଗଲରେ ତାଙ୍କର ପସନ୍ଦର ଆମ୍ବ ଗଛ ତଳେ ବସିଥିଲେ। ଅନେକ ଦିନ ପୂର୍ବରୁ ସେମାନେ ଏହି ଗଛରୁ ଆମ୍ବ ତୋଳି ଖାଇଥିଲେ। ସେମାନେ ତାଙ୍କ ଟିମ୍ ୱାର୍କ ଦ୍ୱାରା ବଗିଚାରେ ଜଗିଥିବା ଚାଷୀଙ୍କ ଧ୍ୟାନ ହଟାଇ ଆମ୍ବ ତୋଳି ଖାଇଥିଲେ। ଚିକ୍ଲୁ ହସି ମିଠୁକୁ କହିଲା, ମିଠୁ, ସେ ଆମ୍ବ ଚୋରି କେତେ ମଜାଦାର ଥିଲା, ମନେ ଅଛି? ମିଠୁ ହସି କହିଲା, ନିଶ୍ଚିତ, ଟିମ୍ ୱାର୍କ ହିଁ ଆମର ଶକ୍ତି। ସେହି ସମୟରେ ସେମାନଙ୍କ ଦୃଷ୍ଟି ଅନ୍ୟ ଏକ ଗଛକୁ ପଡ଼ିଲା। ଏହା ଏକ ପିଜୁଳିର ଗଛ ଥିଲା ଏବଂ ଏହାର ସର୍ବୋଚ୍ଚ ଶାଖାରେ ଏକ ବଡ଼ ପାଚିଲା ପିଜୁଳି ଝୁଲୁଥିଲା। ଚିକ୍ଲୁ ଖୁସି ହୋଇ କହିଲା, ମିଠୁ, ତୁମେ ସେହି ପିଜୁଳିକୁ ଦେଖୁଛ? ମୋତେ ଲାଗୁଛି ଏହା ସବୁଠୁ ମିଠା ପିଜୁଳି ହେବ। ମିଠୁ ଗଛକୁ ଦେଖି କହିଲା, ହଁ, କିନ୍ତୁ ଦେଖ, ସେହି ଗଛରେ ଗୋଟିଏ ଗୁଣ୍ଡୁଚିମୂଷା ବସିଛି। ସେ ପିଜୁଳିକୁ କାହାକୁ ଦେବ ନାହିଁ। ପିଜୁଳି ଗଛରେ ଗୋଟିଏ ଚତୁର ଗୁଣ୍ଡୁଚିମୂଷା ବସିଥିଲା। ସେ କାହାକୁ ସେ ଗଛରୁ ପିଜୁଳି ନେବା ପାଇଁ ଦେଉନଥିଲା। ଚିକ୍ଲୁ କହିଲା, ଆମକୁ ଏଥର ଅଧିକ ଚତୁରତା ସହ କାମ କରିବା ପାଇଁ ପଡ଼ିବ। ଚିକ୍ଲୁ କହିଲା, ପ୍ଲାନ୍ କ'ଣ? ମିଠୁ କିଛି ସମୟ ଭାବିଲା ଏବଂ କହିଲା, ଆମେ ସେଇଆ କରିବା ଯାହା ଆମେ ସବୁବେଳେ କରିଥାଉ, ଟିମ୍ ୱାର୍କ। ମିଠୁ ଏବଂ ଚିକ୍ଲୁ ଗୋଟିଏ ପ୍ଲାନ୍ ତିଆରି କଲେ। ଚିକ୍ଲୁ ତଳେ ରହି ଗୁଣ୍ଡୁଚିମୂଷାର ଧ୍ୟାନ ଭଙ୍ଗାଇବ ଏବଂ ମିଠୁ ଉପରକୁ ଉଡ଼ି ପିଜୁଳିକୁ ତୋଳିବ। ଚିକ୍ଲୁ ଗଛ ନିକଟକୁ ଆସି ଡେଇଁବାକୁ ଆରମ୍ଭ କଲା। ସେ ଗୁଣ୍ଡୁଚିମୂଷାକୁ ଚିଡ଼ାଇବା ପାଇଁ କହିଲା, ତୁମେ ତ ବହୁତ ଛୋଟ, ତୁମେ ମୋତେ ଧରିପାରିବ କି? ଗୁଣ୍ଡୁଚିମୂଷା ଚୁପ୍ ହୋଇ ବସିଲା ନାହିଁ। ସେ ଗଛରୁ ତଳକୁ ଆସିଲା ଏବଂ ଚିକ୍ଲୁକୁ ଧରିବାକୁ ଦୌଡ଼ିଲା। ସେହି ସମୟରେ ମିଠୁ ତାଙ୍କ ପର ମେଲାଇ ଉଚ୍ଚ ଶାଖାକୁ ଯାଇ ପିଜୁଳିକୁ ଭଲସେ ଧରି ଉଡ଼ିଗଲା। ଯେତେବେଳେ ଗୁଣ୍ଡୁଚିମୂଷା ଏହା ଦେଖିଲା, ଗୁଣ୍ଡୁଚିମୂଷା ତା'ର ଭୁଲ ବୁଝିଲା ଏବଂ ଗଛକୁ ଚଢ଼ିଗଲା। କିନ୍ତୁ ସେତେବେଳେ ମିଠୁ ଓ ଚିକ୍ଲୁ ଗଛ ତଳେ ବସି ପିଜୁଳି ଖାଇ ଆନନ୍ଦ ନେଉଥିଲେ। ମିଠୁ ଚିକ୍ଲୁକୁ ପିଜୁଳି ଦେଇ କହିଲା, ତୁମ ବିନା ଏହା ସମ୍ଭବ ହୋଇନଥାନ୍ତା। ଚିକ୍ଲୁ ହସି କହିଲା, କିନ୍ତୁ ତୁମ ବିନା ଏହି ପିଜୁଳି ଆମର ହୋଇନଥାନ୍ତା। ଯେତେବେଳେ ମିଠୁ ଓ ଚିକ୍ଲୁ ତଳେ ବସି ପିଜୁଳି ଖାଉଥିଲେ, ଗୁଣ୍ଡୁଚିମୂଷା ଗଛର ଶାଖାରେ ବସି ତାଙ୍କୁ ଦେଖି ରାଗି ଯାଉଥିଲା। ସେ ଭାବିଲା ଯେ ନିଶ୍ଚୟ ତା'ର ହାରର ପ୍ରତିଶୋଧ ନେବ। ଗୁଣ୍ଡୁଚିମୂଷା ପାଖରେ ପଡ଼ିଥିବା ଶୁଖିଲା ଡାଳ ଓ ନୋଟ୍ ଗୁଡ଼ିକ ଜମା କରିବା ଆରମ୍ଭ କଲା। ସେ ଧୀରେ ଚିକ୍ଲୁ ନିକଟକୁ ଆସିଲା ଓ ଚିକ୍ଲୁକୁ ଲକ୍ଷ୍ୟ କରି ଡାଳ ଓ ନୋଟ୍ ଗୁଡ଼ିକ ଫିଙ୍ଗିବା ଆରମ୍ଭ କଲା। ଚିକ୍ଲୁ ଡେଇଁ ଡେଇଁ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କଲା। ମିଠୁ ସଙ୍ଗେ ସଙ୍ଗେ ପରିସ୍ଥିତିକୁ ବୁଝିଲା ଓ ଗୁଣ୍ଡୁଚିମୂଷାର ଧ୍ୟାନକୁ ଭାଙ୍ଗିବା ପାଇଁ ତା ଉପରେ ଉଡ଼ିବାକୁ ଲାଗିଲା। ଗୁଣ୍ଡୁଚିମୂଷା ସମସ୍ତ ପ୍ରୟାସ କଲା, କିନ୍ତୁ ମିଠୁ ଓ ଚିକ୍ଲୁର ସେ କିଛି କରିପାରିଲା ନାହିଁ। ଶେଷରେ ଗୁଣ୍ଡୁଚିମୂଷା ହାରିଯାଇ ଗଛର ଗୋଟିଏ ନିମ୍ନ ଶାଖାରେ ବସିଗଲା। ମିଠୁ ଗୁଣ୍ଡୁଚିମୂଷାକୁ ଦେଖି କହିଲେ, ଗୁଣ୍ଡୁଚିମୂଷା, ଆମର ଉଦ୍ଦେଶ୍ୟ ତୁମକୁ କ୍ଷତି ପହଞ୍ଚାଇବାର ନଥିଲା। ଆମେ କେବଳ ଏହି ପିଜୁଳି ଖାଇବାକୁ ଚାହୁଁଥିଲୁ। ଚିକ୍ଲୁ ମଧ୍ୟ ଗୁଣ୍ଡୁଚିମୂଷା ନିକଟକୁ ଆସି କହିଲା, ଆସ, ଏହି ପିଜୁଳିକୁ ଆମେ ମିଶି ଖାଇବା। ମିଠୁ ପିଜୁଳିର ଗୋଟିଏ ବଡ଼ ଅଂଶ ଗୁଣ୍ଡୁଚିମୂଷାକୁ ଦେଲା। ଗୁଣ୍ଡୁଚିମୂଷା ପ୍ରଥମେ ଟିକେ ସନ୍ଦେହ କଲା, କିନ୍ତୁ ତାଙ୍କ ମିତ୍ରତା ଓ ନିଷ୍ଠାକୁ ବୁଝିବା ପରେ ପିଜୁଳି ଗ୍ରହଣ କଲା। ତିନି ଜଣ ଗୋଟିଏ ବଡ଼ ଗଛ ତଳେ ବସିଲେ। ସୂର୍ଯ୍ୟକିରଣ ଗଛର ଶାଖା ମଧ୍ୟରୁ ଆସୁଥିଲା ଓ ନଦୀ ପାଣିର ହାଲୁକା ଶବ୍ଦ ପରିବେଶକୁ ଶାନ୍ତ କରୁଥିଲା। ମିଠୁ, ଚିକ୍ଲୁ ଓ ଗୁଣ୍ଡୁଚିମୂଷା ମିଶି ପିଜୁଳି ଖାଇ ମଜା କରିଲେ। ସେବେଠୁ ତାଙ୍କର ନୂତନ ମିତ୍ରତା ଆରମ୍ଭ ହେଲା। ଶିକ୍ଷା। ଏହି କାହାଣୀ ଆମକୁ ଶିଖାଏ ଯେ ଛୋଟ ଛୋଟ ଭୁଲ ବୁଝାମଣା, ମିତ୍ରତା ଓ ଶାନ୍ତିର ସହ ସମାଧାନ କରାଯାଇପାରେ। ସର୍ବଦା ଏକତ୍ରିତ ହୋଇ ରହିବା ଏବଂ ସେୟାର କରିବାର ସତ୍ୟ ଖୁସି ମିଳେ। ମିଠୁ ଓ ଚିକ୍ଲୁର ମଜାଦାର କାହାଣୀ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ହଁ, ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।